ବନ୍ଧୁକ ମୁନରେ 5 ଲକ୍ଷ ଲୁଟ୍ ଡୁଙ୍ଗ୍ରିପାଲି ଠାରେ। ଆଜି ଡୁଙ୍ଗ୍ରିପାଲି ସହରରେ 5 ଲକ୍ଷ ଲୁଟ୍ ହୋଇଥିବା ଡୁଙ୍ଗ୍ରିପାଲି ଥାନାରେ ଅଭିଯୋଗ ହୋଇଛି। ଡୁଙ୍ଗ୍ରିପାଲି ଥାନାରେ ହୋଇଥିବା ଅଭିଯୋଗରୁ ଜଣାଯାଇଛି ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କରୁ ଡୁଙ୍ଗ୍ରିପାଲି ଶାଖା ପରିଚାଳକ ଶାଶ୍ୱତ କୁମାର ପାଣିଗ୍ରାହୀ 5 ଲକ୍ଷ ଟଙ୍କାର ଏକ ଚେକ୍ ଡୁଙ୍ଗ୍ରିପାଲି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖାରୁ ଟଙ୍କା ଆଣିବାକୁ ନିର୍ଦ୍ଦେଶ ଦେଇଥିଲେ। ଚେକ୍ ନେଇ ଗୋପାଳ ସାହୁ ଏବଂ ସିକ୍ୟୁରିଟି ଗାର୍ଡ ତପନ କର୍ଣ୍ଣ ଏକ ବାଇକ୍ରେ ବ୍ୟାଙ୍କକୁ ଯାଉଥିଲେ। ମଧ୍ୟାହ୍ନ 1:40 ଏକ ବ୍ୟାଗ୍ରେ ଟଙ୍କା ଧରି ବାଇକ୍ରେ ଆସୁଥିବା ବେଳେ କ୍ୟାସିୟର ଚଲାଉଥିବା ବେଳେ ସିକ୍ୟୁରିଟି ଗାର୍ଡ ପଛପଟରେ ବସି ଟଙ୍କା ବ୍ୟାଗ୍ ଧରି ଫେରୁଥିବା ବେଳେ ନ୍ୟୁ ହଲାଣ୍ଡ ଟ୍ରାକ୍ଟର ସୋରୁମ୍ ତଥା BDCC ବ୍ୟାଙ୍କ ପାଖରେ ପଛପଟରୁ ଏକ କଳା ରଙ୍ଗର ବାଇକ୍ରେ 3 ଜଣ ଯୁବକ ଆସି ପଛପଟରୁ ବାଇକ୍କୁ ଗୋଇଠା ମାରିଥିଲେ। ବାଇକ୍ ଭାରସାମ୍ୟ ହରାଇଥିବା ବେଳେ ସେମାନେ ବାଇକ୍ ସାମ୍ନାକୁ ଆସି 3 ଜଣ ପିସ୍ତଲ ଦେଖାଇ ଟଙ୍କା ବ୍ୟାଗ୍ ଦେବାକୁ କହିଥିଲେ। ଟଙ୍କା ନ ଦେଲେ ଗୁଳି ମାରିବାକୁ ଧମକ ଦେଇଥିଲେ। ଭୟରେ ସେମାନେ ଟଙ୍କା ବ୍ୟାଗ୍ ଦେଇଦେଇଥିଲେ। ଟଙ୍କା ବ୍ୟାଗ୍ ଧରି ସେମାନେ ସହର ମଧ୍ୟ ଦେଇ ଫେରିଯାଇଥିଲେ। ସହରର ବିଭିନ୍ନ CCTV ଫୁଟେଜ୍ ଜଣାଯାଏ ଯେ ସେମାନଙ୍କର ବୟସ 25 ବର୍ଷ ପାଖାପାଖି ହେବ। ଲିଖିତ ଅଭିଯୋଗ ପାଇବା ପରେ ଡୁଙ୍ଗ୍ରିପାଲି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ପାଖଙ୍କ ରିପୋର୍ଟ, AKN News।